ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଏସିଡ଼ିଟି ବା ଅମ୍ଳପିତ୍ତ ରୋଗ ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ ଆମେ ପ୍ରଥମେ 3 ବାର ଓଁ କି ଧ୍ୱନି ନେବା। ଓଁ କି ଧ୍ୱନି ପାଇଁ ଆମେ ଜ୍ଞାନ ମୁଦ୍ରାରେ ବସିବା ଏବଂ ଏକ ବାର ଗହରା ଲମ୍ବା ଶ୍ୱାସ ଭରିବା। ଗହରା ଲମ୍ବା ଶ୍ୱାସ ଭରି ସାରିଲା ପରେ ଆମେ ଓଁ କି ଧ୍ୱନି ଉଚ୍ଚାରଣ କରିବା। ଆଖି କୋମଳତାରେ ବନ୍ଦ କରିଦେବା। ତାହେଲେ ଆସନ୍ତୁ ଏବେ କରିବା। ଦି ହାତକୁ ଘଷିଦେବା, ସେ ଉଷ୍ମତାକୁ ଆଖିରେ ଧାରଣ କରିବା, ମୁହଁ ସାରା ବୁଲେଇ ଆଣିବା ସେ ହାତକୁ, ଆଖି କୋମଳତାରେ ଖୋଲିବା। ଏଇ ଅମ୍ଳପିତ୍ତ ବା ଏସିଡ଼ିଟି ହେଉଛି ପିତ୍ତ ରୋଗର ଅନ୍ତର୍ଭୁକ୍ତ। ଶରୀରରେ ପାଚକ ପିତ୍ତ ଅଧିକ ହେଲେ ତାକୁ ଏସିଡ଼ିଟି ବା ଅମ୍ଳପିତ୍ତ କୁହାଯାଏ। ଏଇ ଅମ୍ଳପିତ୍ତ ବା ଏସିଡ଼ିଟିର ଲକ୍ଷଣ କ'ଣ? ପେଟରେ ଜ୍ୱଳନ ହେବ, ଖଟା ଢକାରା ଆସିବ, ପାଟିକି ଖଟା ପାଣି ଆସିଯିବ, ପେଟ ଫୁଲିବ ଏବଂ ପେଟରେ ଅଲସର ବା ଘା, ଏସବୁ ଲକ୍ଷଣ ଦେଖିଲେ ଆମେ ଜାଣିବା ଯେ ଆମର ଏସିଡ଼ିଟି ବା ଅମ୍ଳପିତ୍ତ ହେଇଛି। ଏହାର କାରଣ କ'ଣ ନା ଆମେ ଅଧିକ ଲଙ୍କା ଏବଂ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା, ଆମେ ଅଧିକ ମିଠା ବା ମଇଦା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା, ବେଶୀ ତେଲ ଛଣା ଜିନିଷ ଖାଇବା ଦ୍ୱାରା, ମଦ ମାଂସ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା, ରାତିରେ ଡେରିରେ ଖାଇବା ଦ୍ୱାରା ଏବଂ ଠିକ୍ ଭାବରେ ଯଦି ପାଣି ନ ପିଇବା ତେବେ ମଧ୍ୟ ଆମକୁ ଏସିଡ଼ିଟି ହେବ। ଆଉ ଫ୍ରିଜରେ ଯେଉଁ ରଖାଯାଉଛି ଖାଦ୍ୟ, ସେ ବାସି ଖାଦ୍ୟକୁ ଖାଇବା ଦ୍ୱାରା ମଧ୍ୟ ଏସିଡ଼ିଟି ହୋଇଥାଏ। ଆଉ ଯେଉଁ ବଜାରରୁ ଯେଉଁ ଡବା ବନ୍ଦ ଯେଉଁ ଖାଦ୍ୟ ଆମେ ଆଣୁଛେ, ସେଇ ଡବା ବନ୍ଦ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଆମର ଏସିଡ଼ିଟି ହେଇଥାଏ। ପ୍ୟାକେଜ୍ ଫୁଡ଼୍ ଯଦି ଆମେ ନିୟମିତ ଭାବରେ ଖାଇବା ତାହେଲେ ମଧ୍ୟ ଆମର ଅମ୍ଳପିତ୍ତ ବା ଏସିଡ଼ିଟି ହେଇଥାଏ। ଯଦି ଆମେ ନିୟମିତ ଭାବରେ ଆମର ଜୀବନଶୈଳୀକୁ ପରିବର୍ତ୍ତନ କରିବା, ଠିକ୍ ଭାବରେ ଭୋଜନ କରିବା ଏବଂ ନିୟମିତ ଯୋଗାଭ୍ୟାସ କରିବା, ତାହେଲେ ଆମେ ଏଇ ଏସିଡ଼ିଟି ରୋଗରୁ ମୁକ୍ତି ପାଇପାରିବା। ତେଣୁ ପ୍ରଥମେ ଆମେ ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ଯେଉଁ ଅନୁଲୋମ ବିଲୋମ ପ୍ରାଣାୟାମ କରିବା ଦ୍ୱାରା ଆମ ଭିତରେ ଶ୍ୱାସ ଭରିବା ଏବଂ ଛାଡ଼ିବା ଅନୁପାତ ଠିକ୍ ରହିବ ଏବଂ ଶ୍ୱାସ ଭରି ସାରିଲା ପରେ ଆମେ ମୂଲବନ୍ଧ ଲଗାଇବା। ମୂଲବନ୍ଧ ହେଉଛି ନିଷ୍କାସନ ଅଙ୍ଗ ଦୁଇଟାକୁ ଟେକିକି ରଖିବା, ଅନ୍ତଃକୁମ୍ଭକରେ ରହିବା ଏବଂ ଛାଡ଼ି ସାରିଲା ପରେ ମଧ୍ୟ ମୂଲବନ୍ଧ ଅର୍ଥ ହେଲା ନିଷ୍କାସନ ଅଙ୍ଗକୁ ଟେକିକି ରହିବା, ଛାଡ଼ି ସାରିଲା ପରେ ମଧ୍ୟ ମୂଲବନ୍ଧ ଲଗାଇବା। ଶ୍ୱାସ ଭରିବା ଏବଂ ଛାଡ଼ିବାର ଅନୁପାତ ଆମର ଠିକ୍ ରହିବ। ତାହେଲେ ଆସନ୍ତୁ ଏବେ ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ବାମ ହାତ ଜ୍ଞାନ ମୁଦ୍ରାରେ ରହିବ, ଡାହାଣ ହାତ ଆମର ପ୍ରାଣାୟାମ ମୁଦ୍ରାରେ ରହିବ। ବୁଢ଼ା ଆଙ୍ଗୁଠି ପାଖ ଗଦିରେ ତର୍ଜନୀ ମଧ୍ୟମା ରହିବ। ଆମର ଡାହାଣ ନାକକୁ ବନ୍ଦ କରିଦେବା, ବାମ ନାକରେ ଶ୍ୱାସ ଭରିବା। ଶ୍ୱାସ ଭରିବା ପ୍ରଥମେ, ମୂଲବନ୍ଧ ଲଗାଇବା, ରୋକିବା, ଅନ୍ତଃକୁମ୍ଭକରେ ରହିବା, ବାମ ପଟ ବନ୍ଦ କରିଦେବା, ଡାହାଣ ନାକ ଖୋଲିଦେବା, ଧୀରେ ଧୀରେ ମୂଲବନ୍ଧ ଖୋଲି ବା ଡାହାଣ ନାକରେ ଶ୍ୱାସକୁ ଛାଡ଼ିବା। ଶ୍ୱାସ ଛାଡ଼ି ସାରିଲା ପରେ ପୁଣି ମୂଲବନ୍ଧ ନିଷ୍କାସନ ଅଙ୍ଗକୁ ଟେକିକି ରଖିବା, ମୂଲବନ୍ଧ ଖୋଲିଦେବା, ପୁଣି ଡାହାଣରେ ଭରିବା ଶ୍ୱାସକୁ, ଅନ୍ତକୁମ୍ଭକରେ ରୋକିବା, ପୁଣି ମୂଲବନ୍ଧ ଲଗାଇବା, ନିଷ୍କାସନକୁ ଟେକିକି ରଖିବା, ପୁଣି ଡାହାଣ ନାକ ବନ୍ଦ କରିଦେବା, ଧୀରେ ଧୀରେ ବାମ ପଟେ ଶ୍ୱାସକୁ ଛାଡ଼ିବା ଏବଂ ଭରିବା ଏବଂ ଛାଡ଼ିବା ଦୁଇଟାକର ଅନୁପାତ ଠିକ୍ ରହିବ। ବାମରେ ଭରିବା, ଡାହାଣରେ ଛାଡ଼ିବା, ଡାହାଣରେ ଭରିବା, ବାମରେ ଛାଡ଼ିବା। ଯେଉଁମାନେ ନୂଆ ପ୍ରଥମେ ଯୋଗ କରୁଛନ୍ତି ସେମାନେ ମୂଲବନ୍ଧ ଲଗାଇବେନି, ବାମରେ ଭରିବେ, ଡାହାଣରେ ଛାଡ଼ିବେ ଏବଂ ଡାହାଣରେ ଭରିବେ, ବାମରେ ଛାଡ଼ିବେ। ଏଇ କ୍ରିୟା ଆମେ 200ରୁ 300 ଥର ଯଦି କରିବା, ଆମର ହାଇ ବ୍ଲଡ଼ ପ୍ରେସର ରୋଗରୁ ଆମେ ମୁକ୍ତି ପାଇପାରିବା ଏବଂ ବହୁତ ରୋଗ ଆମ ଶରୀରରେ ଯାହା ଭରପୁର ହେଇକି ରହିଛି, ଅନୁଲୋମ ବିଲୋମ ପ୍ରାଣାୟାମ କରିବା ଦ୍ୱାରା ଏ ରୋଗରୁ ମୁକ୍ତି ପାଇପାରିବା। ପ୍ରାଣାୟାମ ଆମେ କଲେ, ଏ ଅନୁଲୋମ ବିଲୋମ ପ୍ରାଣାୟାମ କରିବା ଦ୍ୱାରା ଆମର ଏସିଡ଼ିଟି ରୋଗ ଭଲ ହେଇପାରେ। ପ୍ରଣାଳୀ ଗୁଡ଼ିକ ଆମ ଭିତରେ ଅଛି, ପାଚନ ପ୍ରଣାଳୀ, ଶ୍ୱାସ ପ୍ରଣାଳୀ ଯାହା ସବୁ ଅଛି ତାହା ଶୁଦ୍ଧ ହେଇପାରିବ। ତାପରେ ଆସନ୍ତୁ ବର୍ତ୍ତମାନ ଆମେ ଚନ୍ଦ୍ରଭେଦୀ ପ୍ରାଣାୟାମ କରିବା। ଚନ୍ଦ୍ରଭେଦୀ ଏବଂ ସୂର୍ଯ୍ୟଭେଦୀ। ଏଇ ଚନ୍ଦ୍ରଭେଦୀ ପ୍ରାଣାୟାମ କରିବା ଦ୍ୱାରା ଆମର ଶରୀର ଥଣ୍ଡା ରୁହେ। ଚନ୍ଦ୍ର ହେଉଛନ୍ତି ଶୀତଳ, ସୂର୍ଯ୍ୟଭେଦୀ, ସୂର୍ଯ୍ୟ ହେଲେ ଗରମ ଉଷ୍ମ। ବାମ ନାକରେ ଚନ୍ଦ୍ରଭେଦୀ ପ୍ରାଣାୟାମ ଏବଂ ଡାହାଣ ନାକରେ ସୂର୍ଯ୍ୟଭେଦୀ ପ୍ରାଣାୟାମ। ଆମର ବାମ ନାକଟା ହେଲା ଚନ୍ଦ୍ରନାଡ଼ୀ ଏବଂ ଡାହାଣ ନାକଟା ହେଲା ସୂର୍ଯ୍ୟ ନାଡ଼ୀ। ତାହେଲେ ଆସନ୍ତୁ ବର୍ତ୍ତମାନ ଶ୍ୱାସ ଭରିବା, ମୂଲବନ୍ଧ ଲଗାଇବା, କିଛି ସମୟ ରୋକିବା, ତାପରେ ଧୀରେ ଧୀରେ ଡାହାଣରେ ଛାଡ଼ିବା, ପୁଣି ଡାହାଣ ନାକ ବନ୍ଦ କରିଦେବା, ପୁଣି ବାମରେ ଭରିବା, ମୂଲବନ୍ଧ ଲଗାଇବା, କିଛି ସମୟ ରୋକିବା, ପୁଣି ଧୀରେ ଧୀରେ ଡାହାଣ ନାକରେ ଛାଡ଼ିଦେବା, ପୁଣି ମୂଲବନ୍ଧ ଲଗାଇବା। କେବଳ ବାମରେ ଭରିବା, ଡାହାଣରେ ଛାଡ଼ିବା। ଏଇଟା ହେଉଛି ଚନ୍ଦ୍ରଭେଦୀ ପ୍ରାଣାୟାମ। ଏଇ ପ୍ରାଣାୟାମ କରିବା ଦ୍ୱାରା ଆମର ମନ ଶାନ୍ତ ରହିବ, ଶରୀରର ଉଷ୍ମତା କମିବ, ଶରୀର ଶୀତଳ ହେବ ଏବଂ ଆମର ଯେଉଁ ଉଚ୍ଚ ରକ୍ତଚାପ ଅଛି, ଉଚ୍ଚ ରକ୍ତଚାପ ରୋଗୀମାନଙ୍କ ପାଇଁ ରାମବାଣ ସଦୃଶ, ଉଚ୍ଚ ରକ୍ତଚାପ କମିଯିବ। ଆମ ଶରୀରରେ ଥିବା ଯେଉଁ ପିତ୍ତ ଦୋଷ, ସେ ପିତ୍ତ ଦୋଷ ମଧ୍ୟ ଦୂର ହେବ। ତେଣୁ ଆମ ଶରୀରରେ ଯେଉଁ ଅମ୍ଳ ପିତ୍ତ ହେଉଛି, ପାଚନ ପିତ୍ତ ଯେଉଁ ତିଆରି ହେଉଛି, ଯଦି ଆମେ ଏଇ ଚନ୍ଦ୍ରଭେଦୀ ପ୍ରାଣାୟାମ ବାରମ୍ବାର କରିବା, ତାହେଲେ ଆମ ଶରୀରରୁ ସେ ପିତ୍ତ ଦୋଷ ଦୂର ହୋଇପାରିବ ଏବଂ ଏସିଡ଼ିଟି ରୋଗରୁ ଆମେ ମୁକ୍ତି ପାଇପାରିବା। ବର୍ତ୍ତମାନ ଆମେ ଶୀତଳୀ ପ୍ରାଣାୟାମ କରିବା। ଶୀତଳୀ ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀରର ନାଡ଼ୀ ଶୋଧନ ହେଇପାରିବ। ଯେଉଁମାନେ ହୃଦୟ ରୋଗୀ ବା ଆଜମା ରୋଗୀ, ସେମାନେ ମୂଲବନ୍ଧ ଲଗାଇବେନି ଏବଂ ସେମାନେ ଅନ୍ତକୁମ୍ଭକ ଲଗାଇବେନି, ସାଦା ସରଳ ଭାବରେ କରିବେ। କଫ ଦୋଷ ଥିବା ରୋଗୀମାନେ ମଧ୍ୟ ଏଇ ପ୍ରାଣାୟାମକୁ କରିବେନି। ତାହେଲେ ଆସନ୍ତୁ ଆମେ ବର୍ତ୍ତମାନ ଶୀତଳୀ ପ୍ରାଣାୟାମ କରିବା। ବର୍ତ୍ତମାନ ଜିଭ ବାହାର କରିଦେବା, କମର ଗର୍ଦନ ସିଧା ରହିବ, ଆଖି କୋମଳତାରେ ବନ୍ଦ ରହିବ। ତେଣୁ ଆସନ୍ତୁ ବର୍ତ୍ତମାନ କରିବା। ଜିଭକୁ ବାହାର କରି ଗୋଲ କରିଦେବା, ଗହରା ଲମ୍ବା ଶ୍ୱାସ ଭରିବା, ମୂଲବନ୍ଧ ଲଗାଇବା, ପାଟି ବନ୍ଦ କରି ଶ୍ୱାସକୁ ରୋକିବା, ତାପରେ ଧୀରେ ଧୀରେ ନାସିକା ବାଟେ ନାକ ବାଟେ ଛାଡ଼ିବା। ଆସନ୍ତୁ ତାହେଲେ। ଧୀରେ ଧୀରେ ମୂଲବନ୍ଧକୁ ଖୋଲି ନାକ ବାଟେ ଶ୍ୱାସକୁ ଛାଡ଼ିଦେବା। ଶୀତଳୀ ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀରର ଉଷ୍ମତା କମିବ ଶୀତଳ ରହିବ ଶରୀର, ପିତ୍ତ ଦୋଷ ଦୂର ହେବ, ନାଡ଼ି ଶୋଧନ ହେବ ଏବଂ ଆମ ଭିତରେ ଗରମ ଦିନେ ଯେଉଁ ଆମକୁ ଗରମ ଲାଗେ, ଉଷ୍ମତା ଆମ ଭିତରେ ସୃଷ୍ଟି ହୁଏ, ସେଇ ଦୋଷ ପ୍ରାଣାୟାମ ଦୂର କରିପାରିବ। ତାହେଲେ ଆସନ୍ତୁ ଶୀତକାରୀ ପ୍ରାଣାୟାମ କରିବା। ଶୀତକାରୀ ପ୍ରାଣାୟାମ କରିବା ପୂର୍ବରୁ ଆମେ ଦୁଇଟାକ ଦାନ୍ତ ମାଡ଼ିକି ମିଶାଇଦେବା, ଦାନ୍ତକୁ ମିଶାଇଦେବା, ଦାନ୍ତକୁ ଦାନ୍ତ ମିଶାଇଦେବା। ତାପରେ ଜିଭକୁ ଲଗାଇଦେବା ତାଳୁରେ, ଖେଚରୀ ମୁଦ୍ରା କରିବା। ଏ ଜିଭଟାକୁ ତାଳୁରେ ଲଗାଇଦେବା, ଖେଚରୀ ମୁଦ୍ରା କରିଦେବା। କମର ଗର୍ଦନ ସିଧା ରହିବ, ଆଖି କୋମଳତାରେ ବନ୍ଦ ରହିବ। ଦାନ୍ତ ବାଟ ଶ୍ୱାସକୁ ଭରିବା, ଦାନ୍ତ ମଝି ଦେଇକି ଆମେ ଶ୍ୱାସକୁ ଭରିବା। ଭରି ସାରିଲା ପରେ କିଛି ସମୟ ରୋକିବା, ତାପରେ ନାକ ବାଟେ ଛାଡ଼ିବା। ଭରିଲା ପରେ ମୂଲବନ୍ଦ ଏବଂ ଛାଡ଼ିଲା ବେଳକୁ ମୂଲବନ୍ଦ ଖୋଲିଦେବା। ଆସନ୍ତୁ ତାହେଲେ କରିବା। ଆଉ ଥରେ କରିବା। ପାଟି ବନ୍ଦ କରିଦେବା, ଶ୍ୱାସଟାକୁ ରୋକିକି ରଖିବା। ଧୀରେ ଧୀରେ ନାକ ବାଟେ ଶ୍ୱାସକୁ ଛାଡ଼ିଦେବା, ମୂଲବନ୍ଦ ଖୋଲିଦେବା। ଏଇ ପ୍ରକ୍ରିୟା ଆପଣ 15ରୁ 20 ଥର କରିବେ। ଏ ଶୀତକାରୀ ପ୍ରାଣାୟାମ କରିବା ଦ୍ୱାରା ମଧ୍ୟ ଆମ ଶରୀରରେ ଶୀତଳତା ଆସିବ, ଆମ ଶରୀରର ଉଷ୍ମତା ଦୂର ହେବ, ଆମର ନାଡ଼ି ମଧ୍ୟ ଶୋଧନ ହେବ, ଆମ ଭିତରେ ଥିବା ପିତ୍ତ ଦୋଷ ତାହା ମଧ୍ୟ ଦୂର ହୋଇପାରିବ। ଆମ ଭିତରେ ଯେଉଁ ଉଚ୍ଚ ରକ୍ତଚାପ ଅଛି, ଉଚ୍ଚ ରକ୍ତଚାପ ମଧ୍ୟ ଭଲ ହେଇପାରିବ। ବର୍ତ୍ତମାନ କୋଣାସନ କରିବା। କୋଣାସନ କରିବାକୁ ହେଲେ ପ୍ରଥମେ କ'ଣ କରିବ? ଏଡ଼ି ଆଉ ପଞ୍ଝା, ଗୋଇଠି ପଞ୍ଝାକୁ ମିଶାଇକି ରଖିବ, ଗୋଡ଼ ଦୁଇଟା ମିଶାଇକି ରଖିବ, ଦୁଇଟାକ ହାତ ଅଣ୍ଟା ପାଖରେ କମ୍ ସେ କମ୍ ଦୂରତାରେ ରହିବ, କମ୍ ଦୂରତା ରହିବ। ତେଣୁ ଶ୍ୱାସ ଭରିବା, ବର୍ତ୍ତମାନ ଉପରକୁ ଉଠିବା ଏବଂ 10ଟା ଆଙ୍ଗୁଳି ଭୂମିରେ ଲାଗିବ, ମଥା ପଛକୁ ରହିବ। ଆସନ୍ତୁ ତାହେଲେ କରିବା। ଶ୍ୱାସ ଭରିବା, ଶ୍ୱାସ ଭରି ଆମେ ଉପରକୁ ଉଠିବା। 10ଟା ଯାକ ଆଙ୍ଗୁଳି ଲାଗିକି ରହିବ, ମଥା ପଛକୁ ଝୁଙ୍କିକି ରହିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ଫେରି ଆସିବା। ଆଉ ଥରେ କରିବା କୋଣାସନ। ଶ୍ୱାସ ଭରିବା, ଦୁଇ ହାତ ଏବଂ ଗୋଇଠି ସାହାଯ୍ୟରେ ଆମେ ଉପରକୁ ଉଠିବା। ପ୍ରଥମେ ଶ୍ୱାସ ଭରିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ଆମେ କୋଣାସନ କଲେ। ବର୍ତ୍ତମାନ ପବନ ମୁକ୍ତାସନ କରିବା। ଦୁଇଟାକ ଗୋଡ଼ ମିଶାଇକି ରଖିବା, ପାଦ ପଞ୍ଝା ଟାଣି ହେଇକି ରହିବ, ଦୁଇଟାକ ହାତ ଶରୀରର ଦୁଇ ସାଇଡ଼ରେ ରହିବ, ପୃଥିବୀ ମୁହାଁ ପାପୁଲି। ପ୍ରଥମେ ଡାହାଣ ଗୋଡ଼କୁ ଆଣ୍ଠୁଠାରୁ ଭାଙ୍ଗିଦେବା, ଦୁଇଟାକ ହାତ ବ୍ରିଫ୍ କରିଦେବା, ବ୍ରିଫ୍ କରିକି ଆଣ୍ଠୁର ତଳ ଅଂଶରେ ଧରିବା। ଶ୍ୱାସ ଭରିବା, ଶ୍ୱାସ ଭରିକି ଜଙ୍ଘକୁ, ଡାହାଣ ଜଙ୍ଘକୁ ପେଟରେ କ'ଣ କରିବା? ଦାବିବା। ଶ୍ୱାସ ଛାଡ଼ିକି ନାକକୁ ନେଇକି ଆଣ୍ଠୁରେ ଲଗେଇବା। ଶ୍ୱାସ ଭରି ଧୀରେ ଧୀରେ ଫେରି ଆସିବା ପୂର୍ବ ଅବସ୍ଥାକୁ। ଦୁଇଟାକ ଗୋଡ଼ ମିଶାଇ ଦେବା, ପଞ୍ଝାକୁ ଟାଣିକି ରଖିବା, ପୁଣି ବାଁ ଗୋଡ଼କୁ ଆଣ୍ଠୁଠାରୁ ଭାଙ୍ଗିଦେବା, ଦୁଇଟାକ ହାତକୁ ବ୍ରିଫ୍ କରିଦେବା, ବ୍ରିଫ୍ କରି ଆଣ୍ଠୁର ତଳକୁ ଧରିବା, ଶ୍ୱାସ ଭରିବା, ପେଟକୁ ଦବେଇବା, ଜଙ୍ଘ ସାହାଯ୍ୟରେ ପେଟକୁ ଦବେଇବା। ଦୁଇଟାକ ପଞ୍ଝା ଟାଣି ହେଇକି ରହିଥିବ ତଳକୁ। ତେଣୁ ଶ୍ୱାସ ଛାଡ଼ି ଧୀରେ ଧୀରେ ନାକକୁ ନେଇକି ଆଣ୍ଠୁରେ ଲଗେଇବା। ଶ୍ୱାସ ଭରି ଫେରି ଆସିବା ପୂର୍ବ ଅବସ୍ଥାକୁ। ପୁଣି ଦୁଇଟାକ ଗୋଡ଼ ଏକାଠି କରିଦେବା, ପଞ୍ଝା ଟାଣିକି ରଖିବା, ଦୁଇଟାକ ଗୋଡ଼ ଆଣ୍ଠୁ ଠାରୁ ଭାଙ୍ଗିଦେବା। ତାପରେ ଦୁଇଟାକ ହାତ ବ୍ରିଫ୍ କରିବା, ଦୁଇଟାକ ଆଣ୍ଠୁ ତଳକୁ ଧରିବା। ତାପରେ ଶ୍ୱାସ ଭରି ଦୁଇଟାକ ଜଙ୍ଘରେ ପେଟକୁ ଦବେଇବା। ଶ୍ୱାସ ଛାଡ଼ିକି ନାକକୁ ଦେଇକି ଦୁଇଟାକ ଜଙ୍ଘ ମଝିରେ ଲଗେଇବା। ଏଇ ସ୍ଥିତିରେ ଟିକେ ଆଗ ପିଛ ହେଇଯିବା। ଟିକେ ଡାହାଣକୁ, ଟିକେ ବାମକୁ, ଟିକେ ଡାହାଣକୁ। ଶ୍ୱାସ ଛାଡ଼ି ଡାହାଣକୁ ଯିବା, ଶ୍ୱାସ ଭରି ଫେରି ଆସିବା। ପୁଣି ଶ୍ୱାସ ଛାଡ଼ି ବାମକୁ ଯିବା, ପୁଣି ଶ୍ୱାସ ଭରି ଫେରି ଆସିବା। ପୁଣି ଶ୍ୱାସ ଭରି ବିଶ୍ରାମ ପୋଜିସନ୍ ଶବାସନରେ ଶୋଇବା। ଶରୀରକୁ ପୁରା ଢିଲା ଛାଡ଼ିଦେବା। ପୁରା ଦୁଇଟାକ ଗୋଡ଼ର ଆଙ୍ଗୁଠିକି ଜଏଣ୍ଟ କରି ଖୋଲିଦେବା। ସେତିକି ଦୂରତା, ଯେତିକି ଦୂରତାରେ ଆମର ଆଙ୍ଗୁଠି ଲାଗି ରହିପାରିବ, ତାପରେ ଏମିତି ଖୋଲିଦେବା ସେତିକି ଦୂରତା। ଦୁଇଟାକ ହାତ ଶରୀରର ଦୁଇ ସାଇଡ଼ରେ, ପାପୁଲି ଆକାଶ ମୁହାଁ। ଶବାସନ। ଏ ଶବାସନରେ ମନ ଶରୀର ଶାନ୍ତ ରହିବ, ଶୀତଳ ରହିବ, ଏକାଗ୍ର ରହିବ। ଯେତେ କ୍ଳାନ୍ତି ବା ଅବସାଦ ଅଛି, ପୁରା ଦୂର ହେଇଯିବ। ଯେକୌଣସି ଆସନ କରିସାରିଲା ପରେ ଟିକେ ଶବାସନରେ 3 ମିନିଟ୍ ଶୋଇବା ଉଚିତ। ହାଇ ବ୍ଲଡ଼ ପ୍ରେସର ରୋଗୀ ଏ ଆସନ ପ୍ରତିଦିନ କରିବା ଉଚିତ। ଶବାସନ, ଶରୀରକୁ ପୁରା ଢିଲା ଛାଡ଼ିଦେବେ, ଶବ ପରି ପୁରା ନିସ୍ତେଜ। ତାପରେ ଡାହାଣ ପଟ ମାଡ଼ିକିରି, ବାହାର ପଟ କଡ଼ ଦେଇକିରି ଆମେ ଉଠିବା। ବର୍ତ୍ତମାନ ଆମେ ବଜ୍ରାସନ କରିବା। ଏଇ ବଜ୍ରାସନ କରିବା ଦ୍ୱାରା ଆମର ଖାଦ୍ୟ ଠିକ୍ ଭାବରେ ହଜମ ହେଇପାରିବ ବା ପାଚନ ହେଇପାରିବ, ଯାହାଫଳରେ କି ଏସିଡ଼ିଟି ହେବନି। ତେଣୁ ଆସନ୍ତୁ ବଜ୍ରାସନ କରିବା। ଦି ଗୋଡ଼କୁ ମିଶେଇକି ରଖିଦେବା, ଦି ହାତ ଆଣ୍ଠୁ ଉପରେ, ଦି ହାତ ଡାହାଣ ପଟ ଭୂମିରେ ରହିବ। ଦୁଇଟାକ ଗୋଡ଼ ମିଶେଇକିରି ପଛକୁ ନେଇ ଆସିବା। ତାପରେ ଆମେ କ'ଣ କରିବା? ଦୁଇଟାକ ଗୋଇଠି ଟିକେ ଖୋଲିଦେବା। ଦୁଇଟାକ ବୁଢ଼ା ଆଙ୍ଗୁଠି ଲାଗିକି ରହିବ। ଦି ଗୋଇଠି ମଝିରେ ଆମେ ବସିଯିବା। ଏଇଟା ହେଲା ବଜ୍ରାସନ। ଦି ହାତ ଆଣ୍ଠୁରେ ରହିବ। ଏଇଟା ହେଲା ବଜ୍ର ଆସନର ସ୍ଥିତି। ଆପଣ ଖାଇସାରିଲା ପରେ ବଜ୍ରାସନରେ 10ରୁ 20, 30 ମିନିଟ୍, ଆପଣ ଯେତିକି ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆମେ ବସିକି ରହିପାରିବା। ଯଦି ଆମେ ବଜ୍ରାସନ ପ୍ରତିଦିନ ଖାଇସାରିଲା ପରେ ବସିବା, ସକାଳ ଏବଂ ରାତିରେ, ତାହେଲେ ଆମର ଖାଦ୍ୟ ହଜମ ହେବ ଆଉ ପିତ୍ତ, ଅମ୍ଳ ପିତ୍ତ ହେବନି ବା ଏସିଡ଼ିଟି ହେବନି। ତେଣୁ ଆମେ ସେଇ ଏସିଡ଼ିଟି ରୋଗରୁ ମୁକ୍ତି ପାଇପାରିବା। ଲଗାତାର 5-7 ଦିନ ଆପଣ କୁଞ୍ଜଲ କ୍ରିୟା କରିବେ। ଯେଉଁ ଉଷୁମ ପାଣି ନେବେ, ଉଷୁମ ପାଣି ନେଇ ଆପଣ ଯେତିକି ପାଣି ପିଇ ପାରିବେ, ପେଟରେ ଧରିବ ସେତିକି ପାଣି ପେଟରେ ଏମିତି ହାତ ଦେଇଦେବେ, ନଇଁ ପଡ଼ିବେ, ଠିଆ ହେଇକି ନଇଁ ପଡ଼ିବେ। ନଇଁ ପଡ଼ିକି ପାଣି ପିଇବେ ଏବଂ ସେ ତଣ୍ଟି ପର୍ଯ୍ୟନ୍ତ ଆଙ୍ଗୁଠିକି ନେବେ। ନେଇ ସାରିଲା ପରେ ସେଇ ପାଣି ଗୁଡ଼ାକ ଆପଣଙ୍କର ବାହାରିବ। ପେଟରେ ଯାହା କିଛି ଥିବ, ପିତ୍ତ ବା କଫ ବା ଯାହା ଥିବ, ସେଇ ଗୁଡ଼ା ସବୁ ବାହାରକୁ ବାହାରି ପଡ଼ିବ। ଏମିତି ଲଗାତାର ଯଦି ଆପଣ 5-7 ଦିନ କୁଞ୍ଜଲ କ୍ରିୟା କରନ୍ତି, ଆପଣଙ୍କର ମଧ୍ୟ ଏ ଅମ୍ଳପିତ୍ତ ବା ଏସିଡ଼ିଟି ରୋଗ ଭଲ ହେଇପାରିବ। ତେଣୁ ଆପଣ ଋତୁ ଅନୁସାରେ ସବୁ ଫଳ ଖାଇବେ। ଆଉ ମୁଗ ଚାଉଳ, ଏକ ଭାଗ ମୁଗ ଏକ ଭାଗ ଚାଉଳ ମିଶେଇ ଖେଚୁଡ଼ି କରିକି ଖାଇବେ। ତାପରେ ଆପଣ ଆମ୍ବ ବେଲ ପଣା କରି ପିଇବେ। ଋତୁ ଅନୁସାରେ ସବୁ ଫଳ ମଧ୍ୟ ଖାଇବେ। ଖରଭୁଜ ଏବଂ ତରଭୁଜ ଖାଇବେ। କାକୁଡ଼ି ଏବଂ ପିଜୁଳି, ତାକୁ ପ୍ରଚୁର ପରିମାଣରେ ଖାଇବେ। ମସଲାଯୁକ୍ତ ଖାଦ୍ୟ ଆଦୌ ଖାଇବେ ନାହିଁ। ପ୍ରତିଦିନ ଶୋଇବାକୁ ଯିବା ପୂର୍ବରୁ ଉଷୁମ ପାଣିରେ ଗୋଡ଼ ବୁଡ଼େଇବେ, ତାପରେ ଥଣ୍ଡା ପାଣିରେ ବୁଡ଼େଇବେ, ତାପରେ ସୋରିଷ ତେଲକୁ ଭଲ କରି ମାଲିସ କରିବେ। ମାଲିସ କରିକି ଶୋଇବେ। ସକାଳୁ ଉଠି ପ୍ରତିଦିନ 2 ଗ୍ଲାସ୍ ଉଷୁମ ପାଣି ପିଇବେ ଏବଂ ସେଥିରେ ଟିକେ ଲେମ୍ବୁ ଚୁପୁଡ଼ିବେ। ଉଷୁମ ପାଣି ପ୍ରତିଦିନ। ରାତିରେ ଆପଣ ପାନମହୁରି ଏବଂ ଜିରା ଆଉ ଜୁଆଣି, ସବୁଥିରୁ ଚାମଚ ଚାମଚ ନେଇ, ପାନମହୁରି, ଜିରା, ଜୁଆଣି ରାତିରେ ଗୋଟେ ଗ୍ଲାସ୍ ପାଣିରେ ପକାଇବେ ଏବଂ ସକାଳୁ ସେ ପାଣିକୁ ଯେଉଁଟା ଛାଣିକିରି ସେ ପାଣି ପ୍ରତ୍ୟେକ ଦିନ ପିଇବେ। ଦେଖିବେ ଆପଣଙ୍କର ଆଉ ସେ ଏସିଡ଼ିଟି ବା ଅମ୍ଳ ରୋଗ ହେବ ନାହିଁ। ଦେଖିବେ ଆପଣ ସୁସ୍ଥ ନିରୋଗ ନିରାମୟ ଜୀବନଯାପନ କରିପାରିବେ ଏବଂ ଏସିଡ଼ିଟି ରୋଗରୁ ଆପଣ ମୁକ୍ତି ପାଇପାରିବେ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ିକରେ ବହୁ ରୋଗ ପାଇଁ ଯୋଗ ବିଷୟରେ ଆପଣଙ୍କୁ କହିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ କ୍ଲିକ୍ କରି ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତାହା ଜଣାଇବେ, ଲାଇକ୍ କରିବେ, ବନ୍ଧୁମାନଙ୍କ ପାଖକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ହେଲେ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।